ବେଳେବେଳେ ତୁମ ଜୀବନକୁ ମୁଁ ଏମିତି କରିଥାଏ ଯାହା ତୁମ ହୃଦୟଠାରୁ ବହୁତ କଠିନ ଲାଗିଥାଏ ଆଉ ନିଜ ହୃଦୟ ବି ବହୁତ କଷ୍ଟ ଲାଗିଥାଏ, କିନ୍ତୁ ଏସବୁ ମୋ ଲୀଳା ହେଉଛି, ତ ତାକୁ ତୁମେ ଗ୍ରହଣ କରିକି ନିଜ ଜୀବନରେ ଆପଣେଇ ନିଅ। ମୁଁ ତୁମକୁ ସବୁଦିନ ପାଇଁ ସେମିତି କରିବିନି, କିଛି ଲୋକଙ୍କ ପାଇଁ କରୁଛି। ସେମାନେ ବି ମୋର ଭକ୍ତ ଆଉ ମୋତେ ବହୁତ କରୁଣାପୂର୍ଣ୍ଣ ଭାବରେ କହିଥିଲେ। ସେଥିପାଇଁ ମୁଁ ତୁମକୁ ସେମାନଙ୍କ ପାଖରେ କିଛି ସମୟ ପାଇଁ ରଖିଥିଲି ଆଉ ସେଥିପାଇଁ ତୁମକୁ କିଛି ଲୋକ ଘୃଣା ଦୃଷ୍ଟି ବି ଦେଖିଲ, ତ ସେସବୁକୁ ହୃଦୟରେ ଲଗାଅନି। ଯେ ହୃଦୟର ସହିତ ତୁମକୁ ନିମନ୍ତ୍ରଣ କରିଥିଲେ, ତାଙ୍କ ପାଇଁ ମୁଁ ତୁମକୁ ପଠାଇଥିଲି। ତମ ଜୀବନ ସୁଖରେ ତ ରହିବ ଆଉ ଆଗକୁ ଧନ ସମ୍ପତ୍ତିରେ ମଧ୍ୟ ଭରପୁର ରହିବ ଆଉ ଅହଙ୍କାରଠୁ ତୁମେ ଦୂରେଇ ରହିବ। ମୁଁ ସେମାନଙ୍କ ଆଗରେ ଆଉ ସେମାନଙ୍କ ଦ୍ୱାରା ତୁମକୁ କିଛି ଦେଇନି ଯାହା ତୁମେ ପାଇବାକୁ ଚାହୁଁନଥିଲ। ମୁଁ ତ କେବଳ ତୁମ ପରିବାରଠୁ ହିଁ ଦେଇଛି ଯାହା ତୁମର କିଛିଟା ଅଧିକାର ଥିଲା, ଯାହା ମୁଁ ଦେଇଛି ଗଢ଼ିକି ମୋ ତରଫରୁ ତୁମ ପାଖକୁ ଆସିଛି। ତୁମେ ମୋତେ ନିଜ ଘରେ ରଖିଥିବା ମୂର୍ତ୍ତିରେ ମଧ୍ୟ ଅନୁଭବ କରିପାରୁଛ, କାହିଁକିନା ମୁଁ ସେଇଟା ତୁମକୁ ଦର୍ଶାଉଛି। ସେଇଟା ତୁମ ଆଖି ଧୋକା ଖାଉନି। ମୁଁ ତୁମକୁ ଦେଖାଉଛି ଯେ ମୁଁ ସତ୍ୟରେ ଅଛି ତୁମ ସହିତ। ଆଉ ତୁମ ମୁଖରୁ ବାହାରୁଥିବା ଆଉ ତୁମେ କରୁଥିବା ପ୍ରତ୍ୟେକ ଟିକେ ଜିନିଷ ଆଉ କଥା ମଧ୍ୟ ମୋ ତରଫରୁ ହିଁ ହୁଏ। ଯେତେବେଳେ ମୋତେ ଯାହା ଦରକାର, ମୁଁ ତାହା ତୁମକୁ ବଢ଼ାଇ ଦେବି, ଚିନ୍ତା କରନି। ସଚରିତ ମଧ୍ୟ ମୁଁ ସେହି ସମୟରେ ବଢ଼େଇବି ଯେତେବେଳେ ତୁମକୁ ଦରକାର। ଏବେ ତୁମେ ବିରୋଧରେ କିଛି ବି ଯାଉନାହିଁ। ଶାନ୍ତି ରଖ। ତୁମ ପରିବାରକୁ ଗଢ଼ିବା ଦାୟିତ୍ୱ ତୁମ ବାବାର। ଏବେ ତ ତୁମକୁ ବହୁତ ସାରା ଆଶୀର୍ବାଦ ମିଳିବାକୁ ବାକି ଅଛି। ହୃଦୟରେ ଦେଇଥିବା ଗୋଟିଏ ଫୁଲ ମଧ୍ୟ ଆଉ ଗୋଟିଏ ସ୍ନେହ ମଧ୍ୟ ମୋ ପାଇଁ କାଫି। ସେଥିରେ ମୁଁ ବହୁତ ଖୁସି ରହେ। ତୁମେ ମୋ ଆଖିରେ ସତ୍ୟତା ଦେଖିପାରୁଥିବ। ଏସବୁ ମୋର ଖୁସିର ଲୁହ। ତୁମେ ଚିନ୍ତା କରନି। ତମର ଭକ୍ତିଭାବ ଦେଖି ମୁଁ ବି ବେଳେବେଳେ ଭାବୁକ ହେଇଯାଉଛି।